ଏବେ ଆସି ପହଞ୍ଚିଲା ଏକ ବଡ଼ ଖବର। ଅଧା ରହିଗଲା ରାହୁଲଙ୍କ ସ୍ୱପ୍ନ। 10 ବର୍ଷରୁ ଅଧିକ ଦିନ ହେଲାଣି କ୍ଷମତାରେ ଦୂରେ ରହିଛି କଂଗ୍ରେସ। 14 ଓ 19ରେ ଦଳର ବିପର୍ଯ୍ୟୟ ପରେ 24ରେ ସ୍ଥିତି ଟିକେ ପରିବର୍ତ୍ତନ ହୋଇଥିଲା। ହେଲେ ରାହୁଲ ଦେଖିବାକୁ ସ୍ୱପ୍ନ କିନ୍ତୁ ପୂରଣ ହେଲା ନାହିଁ। ବାରମ୍ବାର ଅପରିପକ୍ୱ ରାଜନୈତିକ ଭାଷଣକୁ ନେତାମାନେ ଦାୟୀ କରିଥିବା ବେଳେ ଇଣ୍ଡିମେଣ୍ଟର ଅନେକ ନେତା ବି ରାହୁଲଙ୍କ ଉପରେ ଘେରିଲେଣି। କୁହାଯାଉଛି କି ରାହୁଲଙ୍କର ଏପରି ସ୍ଥିତି ପାଇଁ ସେ ନିଜେ ଦାୟୀ। ପ୍ରଥମତଃ ଟିଏମସି ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାହୁଲଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ। ପରେ ଇଣ୍ଡିମେଣ୍ଟର ଅନେକ ନେତା ବି ପ୍ରଶ୍ନ ଉଠାଇଲେଣି। ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଓ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ, ଏନସିପି ନେତା ଶରଦ ପାୱାର ଓ ଉଦ୍ଧବ ଠାକରେ ବି ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ନେଇ ଉଠାଇଲେଣି ପ୍ରଶ୍ନ। ମେଣ୍ଟର ଅନେକ ନେତା ମମତାଙ୍କ ନେତୃତ୍ୱକୁ ପ୍ରଶଂସା କରୁଛନ୍ତି। ଆଉ ଆପ୍ ସଭାପତି କେଜରିୱାଲ ଯେଉଁପରି ଢଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି ତାହା ଦେଖି ଗୋଟିଏ କଥା ସ୍ପଷ୍ଟ କି ରାହୁଲଙ୍କ ସ୍ୱପ୍ନ ପୂରଣ କରିବାରେ ଏମାନେ ବାଧା ଦେଉଛନ୍ତି। ସେପଟେ ଆରଜେଡିର ନେତା ତେଜସ୍ୱୀ ଯାଦବ କହିଛନ୍ତି କେବଳ ଲୋକସଭା ପର୍ଯ୍ୟନ୍ତ ଇଣ୍ଡିମେଣ୍ଟର ବୋଧହୁଏ ବ୍ୟବସ୍ଥା ଥିଲା। କିନ୍ତୁ ଅଖିଳେଶ କାହିଁକି ଏମିତି କହିଲେ ତାହାକୁ ନେଇ ଜୋରଦାର ଚର୍ଚ୍ଚା ଲାଗିଛି।